nostra economia, siamo di Napoli. Innovati, innovati! Tutto la nostra economia, siamo di Napoli. Innovati, innovati! Tutto la nostra economia, siamo di Napoli. Innovati, innovati! Entro di Napoli. Innovati, innovati! Entro di Napoli. Innovati, innovati! ଆମର ଦାବି ହେଉଛି ଆମେ ମାନେ 2013 ମସିହାଠାରୁ ସରକାରଙ୍କୁ ବାରମ୍ବାର ଲିଖିତ ଭାବରେ ଦେଇକରି ଆଲୋଚନା କରିଛୁ, ଆନ୍ଦୋଳନ କରିଛୁ, ସରକାରଙ୍କ ସହିତ ଆଲୋଚନା ବି ମଧ୍ୟ ହେଇଛି, ଡିସ୍କସନ୍ ହେଇଛି, ସରକାର ଗୋଟେ ଲିଷ୍ଟ ବି ମଧ୍ୟ କରିଛନ୍ତି କେତେ ଜଣ କର୍ମଚାରୀ ଓଡ଼ିଶାରେ ପୂର୍ତ୍ତ ବିଭାଗ ଅଧୀନରେ କାମ କରୁଛନ୍ତି। ତା ସତ୍ତ୍ୱେ ବି ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ ସେମାନଙ୍କୁ ହାତ ରସିଦିରେ ମଜୁରୀ ସ୍ଥାୟୀ କରିବା ତ ଦୂରର କଥା, ହାତ ରସିଦିରେ ମଜୁରୀ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ହେଉନାହାନ୍ତି। ଆମେ ଯେତେ ଲେଖିକି ଦେଲେ ମଧ୍ୟ ସରକାର ଶୁଣୁନାହାନ୍ତି। ଆମ ସାଥିରେ ପ୍ରଶାସନିକ ଅଧିକାରୀମାନେ ଖେଳ ଖେଳୁଛନ୍ତି, ଯେଉଁଟାକି ଆମ ଲୋକମାନେ ସବୁ ବୁଢ଼ା ହୋଇଗଲେଣି, କାହାର ଆଉ ବୟସ ନାହିଁ, ସମସ୍ତେ ଘରକୁ ଯିବା ଅବସ୍ଥାରେ ପହଞ୍ଚିଲେଣି। ସେଇ ଦୃଷ୍ଟିକୋଣରୁ ଆମେ ନିଷ୍ପତ୍ତି କଲୁ ଯେ ଏତେ ଦିନ କାଳ ଆନ୍ଦୋଳନ କରି କରିକି ଯେହେତୁ ଆମେ ସବୁ ଜାଗାରୁ ଫେଲିଅର ହେଲୁ, ବାଧ୍ୟ ହୋଇକି ଆଜି ଆମର ମାନ୍ୟବର ପୂର୍ତ୍ତମନ୍ତ୍ରୀଙ୍କ ବାସଭବନ ଆଗରେ ଆମେ ଧାରଣା ଦେଇଛୁ। ଆଉ ଆମର ଦାବି, ଆମର ମିନିମମ୍ ଗୋଟିଏ ଦାବି ଆମେ ରଖିଛୁ, ବେଶୀ ଆମେ ସ୍ଥାୟୀ କରିବା କଥା କହୁନୁ, ହାତ ରସିଦିରେ ସମସ୍ତଙ୍କୁ ମଜୁରୀ ଦିଆଯାଉ। ଯେତିକି ଲୋକ ଆମର ଲିଷ୍ଟେଡ଼ ହୋଇଛନ୍ତି 345 ଲୋକ, 345 ଜଣ ଲୋକଙ୍କୁ ହାତ ରସିଦିରେ ମଜୁରୀ ଦିଆଯାଉ। ଏହି ପୂର୍ତ୍ତ ବିଭାଗରେ ଆଉ 100-160 ଜଣଙ୍କୁ ମଧ୍ୟ ମଜୁରୀ ଦିଆଯାଉଛି, କିନ୍ତୁ ସେହି ପୂର୍ତ୍ତ ବିଭାଗରେ ଆଉ 345 ଜଣଙ୍କୁ ପ୍ରତି ଅନ୍ୟାୟ କରାଯାଉଛି। ସେଥିପାଇଁ ଆମର ଦାବି ହେଉଛି ହାତ ରସିଦିରେ ମଜୁରୀ ଦେବାକୁ ଆମକୁ ଲିଖିତ ପ୍ରତିଶ୍ରୁତି ନ ମିଳିଲେ ଆମେ ମନ୍ତ୍ରୀଙ୍କ ଘର ଆଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବୁ। ଆମର ପ୍ରମୁଖ ଦାବି ଯେ ଆମକୁ ଯେଉଁ ଦରମାଟା ଦିଆଯାଉଛି, ଅନଅଥରାଇଜ୍ ଦିଆଯାଉଛି, ହାତ ରସିଦିର ଦରମା ଦେବା ପାଇଁ ଆମର ଦାବି ଅଛି। ଏବଂ ଏହା ଭିତରେ ମଧ୍ୟ ସରକାର ଆମ ୟୁନିଅନ୍କୁ ଡାକିକି ଥରେ ଆଲୋଚନା କଲେ, ଆଲୋଚନାରେ ସିଏ ମଧ୍ୟ ସେ ଯାହା ଆମର ହାତ ରସିଦିର ଦରମା ଦେବା ପାଇଁ ସେଇଟା ସରକାରଙ୍କୁ ସୁପାରିଶ କରାଗଲା, ସେଇଟା ସରକାରଙ୍କ ପାଖରେ ରହିଗଲା। ଏବଂ ତା ଭିତରେ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଜଣେଇଛୁ, ପୂର୍ତ୍ତମନ୍ତ୍ରୀଙ୍କୁ ଜଣେଇଛୁ, ମାନ୍ୟବର 5T ସଚିବଙ୍କୁ ଆମେ ଜଣେଇଛୁ, ପୂର୍ତ୍ତ ସଚିବଙ୍କୁ ଜଣେଇଛୁ, କିନ୍ତୁ ଆମର ଏହାର ସୁଫଳ ନ ମିଳିବାରୁ ବାଧ୍ୟ ହୋଇକି ଅନିଚ୍ଛା ସତ୍ତ୍ୱେ ଆଜି ମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ବସିବା ପାଇଁ ବାଧ୍ୟ ହେଲୁ। ଆଗାମୀ ଷ୍ଟେପ୍ରେ ଆମେ ଏଇଠି ବସି ବସି ବରଂ ମରିଯିବୁ, ଆଉ କ'ଣ କରିବୁ, ଉପାୟ କ'ଣ ଅଛି? ସରକାର ଆଜି ସମସ୍ତଙ୍କ ପାଇଁ ପେଟକୁ ଦାନା ଦେଉଛି, ପେଟରେ ପିଲାଟେ ରହିଲା ଠାରୁ ସବୁ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ସରକାର ଜାଣିପାରୁନାହାନ୍ତି ଆମର ବୟସ କେତେ ହେଲାଣି। ଏହା ଭିତରେ ବହୁତ ମୁଁ ନିଜେ ମଧ୍ୟ ଶାରୀରିକ ଅକ୍ଷମ ଜଣେ, ଶାରୀରିକ ଅକ୍ଷମ ଅଛନ୍ତି, ବହୁତ ଅଛନ୍ତି, ଆମର ବାର୍ଦ୍ଧକ୍ୟ ଅବସ୍ଥା ଆସି ପହଞ୍ଚିଗଲାଣି। ଆମେ କେବଳ କହୁଛୁ ଆମକୁ ହାତରସିରେ ଦରମା ଦେଉ, ଆମେ ତ କହୁନୁ କେବେ ସରକାରଙ୍କୁ ଯେ ପରମାନେଣ୍ଟ ଚାକିରି ଦିଅନ୍ତୁ ବୋଲିକି, ହାତରସିଦିରେ ଦରମା ଯେଉଁ ଦରମାଟା ଦେଉଛନ୍ତି ଆମକୁ ଲିଖିତ ଆକାରରେ ଦରମା ଦିଅନ୍ତୁ, କିନ୍ତୁ ଯେମିତି ହାତ ଟେକା ଫିଙ୍ଗିଲା ଭଳିଆ 1500-2000 କରିକି ଏମିତି ଫିଙ୍ଗି ଦେଉଛନ୍ତି, ଦରମା ଦେଉଛନ୍ତି।